ଏମିତି ପରିସ୍ଥିତି ଆସେ ନା, ସେଠି କିଛି କଥାବାର୍ତ୍ତା ନ କରି ସାଇଲେଣ୍ଟ ରହିବାଟା ହିଁ ଠିକ୍ କଥା, କା ମନ ହଉ କି ବା କାହା ଘର ହଉ। କିଛି ଲୋକ ଥାଆନ୍ତି ନା, ଆମ ନିଜର ହିଁ ଥାଆନ୍ତି, ହସି ହସି ବହୁତ କିଛି କଥା କହିଦିଅନ୍ତି, କିନ୍ତୁ ଆମ ପାଟିରେ ପଦେ ବି କଥା ବାହାରେନି। ତ ସେସବୁ କଥା ଛାଡ଼ନ୍ତୁ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ମ୍ୟାଗି ଖାଇ ଦେଇଥିଲି ସକାଳ ଜଳଖିଆରେ। ତାପରେ ଏଠି ମ୍ୟାଡ଼ାମଙ୍କର ଏକା ଜିଦି, ମାମା ମୁଁ ପାଠ ପଢ଼ିବି। କୁ ସେଇପଟେ ବହି ଖଣ୍ଡେ ଧରିଦେଇ ମୁଁ ଏପଟେ ରୋଷେଇ କରିବା ପାଇଁ ପଳେଇ ଆସିଲି, କାହିଁକି ନା ବିଜାର କରିବା ପାଇଁ କେହି ନଥିବେ ପରା। ଶୀଘ୍ର ବି ଟିକିଏ ରୋଷେଇବାସ ହେଇଯିବ। ଆମେ ଶାଶୁ ବୋହୂ ଆଉ ଗୁଗୁକୁ ରେଡ଼ି କରିଦେଇଥିଲି, ମନ୍ଦିର ବାହାରିଥିଲୁ। ତାଙ୍କରି ଡୋରି ନ ଲାଗିଲେ ମନ୍ଦିର ଯେତେ ପାଖ ହେଉଥାଉ ଯିବା କେବେ ବି ସମ୍ଭବ ନୁହେଁ। କି ନା ଆମେ ସିନା ଯୋଜନା ବନେଇଥାଉ, ଆଜି ଇଆଡ଼େ ଯିବା, କାଲି ସିଆଡ଼େ ଯିବା, ଅସଲ କାମ ତ ସେଇ ଉପର ବାଲା। କାହିଁକି ନା କେଉଁ ଲୋକ କେଉଁଠି ରହିବ ଆଉ କ'ଣ କରିବ ସିଏ ଚିନ୍ତା କରିଥାନ୍ତି। ଯେମିତିକି ଆମ ଭାଗ୍ୟରେ ଲେଖା ଥିଲା ଆଜି ଭଗବାନଙ୍କର ଭଲସେ ଦର୍ଶନ ହେବାଟା ଆଉ ଭୋଗ ଖାଇବାଟା। ତାପରେ ସନ୍ଧ୍ୟାବେଳେ ମନ୍ଦିରରୁ ଫେରିକି ଆମେ ଦୁଇ ଜଣଙ୍କ ପାଇଁ ଚାହା ଟିକେ ବନେଇ ଦେଇଥିଲି, ତ ମୋମୋ ଟିକେ ଖାଇ ଦେଇଥିଲୁ। ରହୁଛି ସାଙ୍ଗମାନେ, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।